ନିବେଦିତା ସାହୁ 5 ଫେବୃଆରୀ 2015 ଶାନ୍ତିଭୂଷଣ ପାଠୀଙ୍କୁ ବିବାହ କରିଥିଲେ। ତାଙ୍କର ଘର ବାଞ୍ଛାନିଧିନଗର 3rd ଲାଇନ୍ ଖୋଡ଼ାସିଂ ନିବାସୀ। ବିବାହର କିଛି ଦିନ ପରେ ହିଁ ମୋତେ ବହୁତ ଟର୍ଚର କରୁଛନ୍ତି ସେମାନେ, ମେଣ୍ଟାଲି ଫିଜିକାଲି ବହୁତ ଟର୍ଚର ହେଇଛି। ମୁଁ ସେ ବିଷୟରେ ଗୋଳନ୍ଥରା ଥାନାରେ ଜଣାଇଥିଲି। କାନ ଧରି ଉଠା ବସା କରନ୍ତି, ନଣନ୍ଦ ଆସିଲେ ମୋର ବହୁତ ଟର୍ଚର ହୁଏ। ମୋତେ ଏ ବିଷୟରେ ମୁଁ ଜଣାଇଥିଲି ଗୋଳନ୍ଥରା ଥାନାରେ, କିନ୍ତୁ କୌଣସି ଟାଇପ୍ର ଆକ୍ସନ୍ ନିଆ ହେଲାନି। ମୁଁ ବାପ ଘରେ 2 ବର୍ଷ ରହିଲି। 2 ବର୍ଷ ପରେ ମୋତେ ହଠାତ୍ ଦୀପାବଳି ପରଦିନ ଆସିକି ମାରିଦେବାକୁ ଧମକ ଦେଲେ, ମାରିଦେବାକୁ ଚେଷ୍ଟା କରିଥିଲେ, ପଏଜନ୍ ଦେବାକୁ ଚେଷ୍ଟା କରିଥିଲେ, ଆଉ ମୋ ଉପରେ ଏସିଡ଼୍ ପକାଇ ଦେବା ପାଇଁ ବି ଧମକ ଦେଇଥିଲେ ମୋ ମାଆଙ୍କୁ। ଆଉ କହିଥିଲେ ଯଦି ସିଏ କ୍ୟାସ୍ ନ ଉଠେଇବ ତାହେଲେ ଆମେ ତା ଉପରେ ଏସିଡ଼୍ ପକାଇଦେବୁ, ଆଉ ତା'ର ସୁନ୍ଦର ପଣିଆ ଛଡ଼େଇଦେବୁ ବୋଲି କହିଥିଲେ। ଆଉ ମୁଁ ବହୁତ ଡରି ଯାଇଥିଲି, ସେଥିପାଇଁ ମୁଁ ସବୁ ଥାନାରେ ଆମର ଏସ୍ପିଙ୍କୁ, ଆଡ଼ିସନାଲ୍ ଏସ୍ପିଙ୍କୁ, ଏସ୍ଡିପିଓଙ୍କୁ, ଗୋଳନ୍ଥରା ଥାନାରେ, ମହିଳା ଥାନାରେ, ଏମିତି ସବୁଆଡ଼େ ମୁଁ ପଠାଇଛି, କୌଣସି ଟାଇପ୍ର ଆକ୍ସନ୍ ନିଆଯାଇନି। ତାପରେ ମୁଁ ପ୍ରମିଳା ମାଆଙ୍କୁ ଜଣାଇଥିଲି, ସେ ମୋତେ ସହଯୋଗ କରିବି ବୋଲି କହିଲେ। ଆଉ ବିଶ୍ୱ ମହିଳା ଦିବସରେ ମୁଁ ମୋ ଘରକୁ ଆସିଲି, ଶ୍ୱଶୁର ଘରକୁ ଆସିଲି। ସେଇଠି ମୁଁ ଧାରଣାରେ ବସିଥିଲି, ପ୍ରାୟ 16-17 ଘଣ୍ଟା ଧରି ମୁଁ ଧାରଣାରେ ବସିଥିଲି, କିନ୍ତୁ ସେମାନେ ମୋତେ କବାଟ ଖୋଲିଲେନି। ଆଉ ମୁଁ ମୋତେ ବାଥରୁମ୍ ଲାଗିବାରୁ ମୁଁ ବାଧ୍ୟ ହୋଇକି ମୋ ରୁମ୍କୁ ଆସିଲି। ରୁମ୍ରେ ମୁଁ ବାଥରୁମ୍ ଯାଇଛି, ମୋତେ ବାହାର ପଟୁ ତାଲା ପକାଇ ଦେଇଥିଲେ ମୋ ଶ୍ୱଶୁର, ଆଉ ମିଡ଼ିଆ ଭାଇମାନଙ୍କର ସହଯୋଗରେ ମୋତେ ତାଲା ଖୋଲିଥିଲେ, କିନ୍ତୁ ଏବେ ପର୍ଯ୍ୟନ୍ତ ମଝିର ତାଲା ଖୋଲାଯାଇନି, ଆଉ ମୁଁ ଯିବା ଆସିବା କରିପାରୁନି। ଆଉ ସେଥିପାଇଁ ମୁଁ ସହଯୋଗ ମାଗୁଛି। ଆଜି ମହାଶିବରାତ୍ରି, ଆଉ ମୋର ସବୁ ରିଲେଟିଭ୍ ସମସ୍ତେ ମୋତେ ଆସିକି ଦେଇଛନ୍ତି, କିଛି ଫଳମୂଳ ଦେଇଛନ୍ତି, ଚା କରିବା ପାଇଁ ଦେଇଛନ୍ତି, କିନ୍ତୁ ଆଜି ସକାଳୁ ମୋର ପାଇପ୍ରେ ପାଣି ଆସୁନି, ପାଣି ବନ୍ଦ କରିଦିଆଯାଇଛି, ଆଉ ବହୁତ କଷ୍ଟରେ ମୁଁ ଅଛି ଏଠି। ମୁଁ ସେଥିପାଇଁ ଆମର MLA ସାର୍ଙ୍କୁ ଫୋନ୍ କରିଥିଲି, ଆଉ ତାଙ୍କେ ମୋତେ ସହଯୋଗ କରିବେ ବୋଲି କହିଛନ୍ତି, ସାନ୍ତ୍ୱନା ଦେଇଛନ୍ତି, ହଁ କିଛି ଗୋଟେ ଷ୍ଟେପ୍ ନିଆଯିବ ବୋଲି, କିନ୍ତୁ ବର୍ତ୍ତମାନ ପାଇଁ କିଛି ଷ୍ଟେପ୍ ନିଆଯାଇନି। ଆଉ ମୁଁ ବହୁତ କଷ୍ଟରେ ଅଛି, ଶିବରାତ୍ର ଯେହେତୁ ମୁଁ ଭାବୁଛି ଆଉ ମୁଁ ମୋ ସ୍ୱାମୀଙ୍କୁ ପାଇପାରିବି, ସେଥିପାଇଁ ବୋଲି ମୁଁ ଆଜି ଶିବରାତ୍ର ମହାଶିବରାତ୍ରିରେ ମୁଁ ଜାଗର ରହିବି, ରାତି ସାରା ଜାଗର ରହିବି, ଆଉ କାଳେ ଭଗବାନ ମୋ କଥା ଶୁଣିବେ, ମୁଁ ପୁଣି ଥରେ ମୋ ସ୍ୱାମୀଙ୍କୁ ପାଇପାରିବି। ତ ମୋତେ ବହୁତ କଷ୍ଟ ହେଉଛି ଏଇଠି, ପାଣି ବନ୍ଦ କରି ଦିଆଯାଇଛି, ଖାଇବା ପିଇବା ବ୍ୟବସ୍ଥା ନାହିଁ, ଆଉ ଦୌଡ଼ି ସାହାଯ୍ୟରେ ବାବା ଏବେ ପର୍ଯ୍ୟନ୍ତ ମୋତେ ପଠାଉଛନ୍ତି, ଆଉ କେତେଦିନ ଏମିତି ପଠାଇବେ ମୋତେ। ମୁଁ ସେଥିପାଇଁ ପୋଲିସ ପ୍ରଶାସନର ସହଯୋଗ ମାଗୁଛି, ମିଡ଼ିଆ ଭାଇମାନଙ୍କର ସହଯୋଗ ମାଗୁଛି, ପ୍ରମିଳା ମାଆଙ୍କର ସହଯୋଗ ମାଗୁଛି, ଆଉ ମୋତେ ଏଠି ସୁରକ୍ଷା ଦିଆଯାଉ, ମୋତେ ପ୍ରୋଟେକ୍ସନ୍ ଦିଆଯାଉ ଏଠି। ଆଉ ଏତିକି ରିକ୍ୱେଷ୍ଟ ଯେ ଦୋଷୀମାନଙ୍କୁ କଠୋର ଦଣ୍ଡ ଦିଆଯାଉ ଏବଂ ମୋତେ ସୁରକ୍ଷା ଦିଆଯାଉ।